ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚଳଚଞ୍ଚଳ କଟକ ବିଜେପି ଶିବିର। ଆସନ୍ତା 8 ତାରିଖରେ ସିଲଭର ସିଟିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି। ଆସନ୍ତା 8 ତାରିଖରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ର ନିଜର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜନ କରିବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଶାହାଙ୍କ ଭବ୍ୟ ସ୍ୱାଗତ ପାଇଁ କଟକ ବିଜେପିର ସାରଳା ଭବନରେ ହୋଇଛି ପ୍ରସ୍ତୁତି ବୈଠକ। ବୈଠକରେ 300 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଫୁଲନଖରା ଛକରୁ ଆରମ୍ଭ କରି ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଶାହାଙ୍କ ଭବ୍ୟ ସ୍ୱାଗତ ପାଇଁ ହୋଇଛି ପ୍ରସ୍ତୁତି। ଏହାସହ ହରଘର ତ୍ରିରଙ୍ଗା ଯାତ୍ରାର ମଧ୍ୟ ଶୁଭାରମ୍ଭ କରିବେ ଶାହା। କର୍ମୀମାନେ ଛକ ଛକରେ ସ୍ୱାଗତ ସମ୍ବର୍ଦ୍ଧନା, ପୁଷ୍ପବୃଷ୍ଟି, ରାସ୍ତାସାରା ତ୍ରିରଙ୍ଗା, ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅଛି। ତ୍ରିରଙ୍ଗାର ଉଦ୍ଘାଟନ ମଧ୍ୟ ସେହିଦିନ କଟକରେ ହୋଇଯିବ। ତ୍ରିରଙ୍ଗା ଲହରେଇବୁ ଯେ ଦେଶ ପ୍ରୀତିର ଭାବନା ଆମ ଭିତରେ ଜାଗରଣ କରିଛନ୍ତି। ସମସ୍ତ ନେତୃତ୍ୱ ଆସିବେ, ଦେଖନ୍ତୁ ଆମ ପରିବାରର ମୁରବୀ ଆସୁଛନ୍ତି ରାଜ୍ୟ କେନ୍ଦ୍ରରୁ, ଅଧା ନେତୃତ୍ୱ କେନ୍ଦ୍ରରୁ ଯେଉଁମାନେ ଓଡ଼ିଶାର ନୁହନ୍ତି ସେ ମଧ୍ୟ ଆସିଛନ୍ତି, ତେଣୁ ରାଜ୍ୟର ସମସ୍ତ ନେତୃତ୍ୱ ତାଙ୍କ ସାଙ୍ଗରେ ରହିବେ। ଶାହାଙ୍କ କଟକ ଗସ୍ତ ପୂର୍ବରୁ ଗତକାଲି ସ୍ଥିତି ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାହା ପ୍ରଥମେ ଓଡ଼ିଆ 50 ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଗସ୍ତ କରି ନେତାଜୀଙ୍କୁ ମାଲ୍ୟାର୍ପଣ କରିବେ। ଏହାପରେ ବକ୍ସି ବଜାରସ୍ଥିତ ଗୋପବନ୍ଧୁ ଭବନରେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଶେଷରେ ଇଣ୍ଡୋର ଷ୍ଟାଡିୟମ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗଦେବେ। ଶାହାଙ୍କ ଏହି ଗସ୍ତ ସମୟରେ କଟକ ସହରର ପ୍ରତିଟି ଛକରେ ଦଳର ନେତା ଏବଂ କର୍ମୀ ତାଙ୍କୁ ପୁଷ୍ପମାଲ୍ୟ ଏବଂ ପୁଷ୍ପ ବର୍ଷା କରି ସ୍ୱାଗତ କରିବେ। ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ମହାଶୟ ଏ ମହୋତ୍ସବର ଉଦ୍ଘାଟକ ଭାବେ 8 ତାରିଖ ଦିନ ଯୋଗ ଦେବେ। କଟକ ଆସିବେ ଆଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କର ଜନ୍ମସ୍ଥାନକୁ ସେଇପାଇଁ ସେ ଆସିବେ, ଶ୍ରଦ୍ଧାଞ୍ଜଳି ଦେବେ, ଦେଶ ତରଫରୁ କୃତଜ୍ଞତା ଜଣେଇବେ। 8 ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।